ପାରିବୁନୁ ବଶ୍ଚ ମତେ ବାର ବାର ବାବାଙ୍କୁ ତୁ ଇନଷ୍ଟଲ କହନି ବଶ୍ଚ ଗ୍ୟାରେଣ୍ଟି କଣ ଅଛି ତମେ ମୋ ପଇସା ଖାଇବନି? ବାବା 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 ପଳେଇଲା ବାବା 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 ସେ ପଛୁଆରୁ କହିଲ କିଏ ଅନେଇଛି ବାବା ବାବା ମୋ କଥା ଟିକେ ଶୁଣ ବାବା ତମେ କଣ ମୋ ଅଣ୍ଡ ଜଲ୍ଦି ଆଜ୍ଞା ବାବା ସ୍ତ୍ରୀ ମରାଣି ଆଜି କେତେ ଦିନ ହେଲାଣି ବଶ୍ଚ ତଇବ ପଳେଇଲା बाबा बारुआ जय बाबा बारुआ जय बाबा बारुआ करो জয় कौन है ये लोग कहां से आते हैं ये? টাউনি ও तो को साउथ होउठी କିଛି ହବନି ବଶ୍ଚ ବାବା ତାକୁ ସବୁ ବନ୍ଦୀ କରିଦେବେ ଛାନିଆ ହୁଅନି ବଶ୍ଚ ବାବା ମୂର୍ତ୍ତି ପକେଇବି ଏଠି ବାବା ବାବା তুমি ବଞ୍ଚା ବାବା ବାବା ଇଏ ତ ଏମିତି ହେଲାଣି ତୁ ମୋ ସହିତ ରାତିବେଳ କଲୁ ତୁ କିଣିବେ ତୋତେ ଆଜି ତୁ ମରିବୁ ମରିବାଟା ନିଶ୍ଚିନ୍ତ ବାବାଙ୍କୁ ଏମିତି କହିପାରିବୁନୁ ଗାଣ୍ଡି ଗଲା ନା ଗଲ গান্ডি গলা গল কইতা তোতে কইছিলা ফেলি মু তোতে ডাকিলি তোতে ক্ষমা করে দে बस हवा निकल गई